Radura hoy ko aaj kalpana
କେହି ଜଣେ ବୀର ମହରି ଆଡ଼କୁ ଆସୁଛନ୍ତି। ଏ କ'ଣ ବୀର ଲକ୍ଷ୍ମଣ? ହଁ, ଏ ବୋଧେ ବୀର ଲକ୍ଷ୍ମଣ। ଆସ ବୀର, ଆରେ ଆସ ନା, ମୁଁ ଯେ ତୁମ ବାଟକୁ ନାଇଁ ବସିଛି। କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଠି? କିଏ ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା? ନା ଆଉ କିଏ ଅଭିଳାଷ ନେଇ ଆସିଛ ଏ ସ୍ଥାନେ? ହେ ବୀର ଭ୍ରାତ, ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ମୋତେ ତୁମ୍ଭରି ନିକଟେ। ହଁ, ତେଣୁକରି ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ। ସୁନ୍ଦରୀ, ମର୍ଯ୍ୟାଦା ପୁରୁଷ ତମ ରାମଚନ୍ଦ୍ର ପଠାଇଛନ୍ତି ପୁଣି ମହରି ନିକଟେ। ସୁନ୍ଦରୀ, ସେବକ ମୋ ଶ୍ରୀ ରାମଚନ୍ଦ୍ରଙ୍କ ପୟରେ ସେଇ ଭାଗ୍ୟ କାହିଁ ଯେ ତା ହୋଇବ ସୌଭାଗ୍ୟ। ଆରେ ରାଜକନ୍ୟା ବୋଲି ତ ଦିଶୁଅଛ ତୁମେ, ସେବିକା ପରି ଘଟିବ କିମ୍ବା ସୀତାଙ୍କ ଚରଣେ? ବୃଥାଶା ନକର ନଳିନୀ, ଆନନ୍ଦରେ ଫେରିଯାଉ ସେଇ ମର୍ଯ୍ୟାଦା ପୁରୁଷ ତମ ରାମଚନ୍ଦ୍ରଙ୍କ ପାଖେ। ବୀର, ସେବିକା ରୂପେ ଖଟିବି ସୀତା ମାତାଙ୍କ ଚରଣୀ, ନାହିଁ ଦୁଃଖ ହୃଦୟରେ ମୋର। ହେ ବୀର, ଯେବେ ତୁମେ ଅବିଶ୍ୱାସୀ କରିଛ ହେ ବୀର, ତାହେଲେ ଏଇ ନିଅନ୍ତୁ, ଭ୍ରାତ ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ଶ୍ରୀହସ୍ତ ପତ୍ରିକା, ପଢ଼ି ଆନନ୍ଦରେ ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ। ସୁନ୍ଦରୀ, ମର୍ଯ୍ୟାଦା ପୁରୁଷ ତମ ରାମଚନ୍ଦ୍ର ପତ୍ରିକା ପଠାଇଛନ୍ତି ପୁଣି ମହରି ନିକଟେ। ଦିଅ ଗା ସୁନ୍ଦରୀ, ଦିଅ ସେଇ ସିଅତ ଲିଖିତ ପତ୍ର। ନିଅନ୍ତୁ ବୀର। ଆରେ ଦଉନ, ଆସୁନ।
ବାବୁ ନାକ କାନ ଶିରି ଯଜ୍ଞ ଦଶାକୁ ବିହର କାନନ କର ଆଲିଙ୍ଗନ ବାହ କି ପ୍ରେମ ପତ୍ର ଧର ଅର୍ଥ ଧର ସାମାନ୍ୟ ତତ୍ଵ ରମଣୀ ହୋଇ ଆସୁଛୁ ଭୁଲାଇବାକୁ ଏ ବୀର ଲକ୍ଷ୍ମଣକୁ ତୋ ବଳି ସୀତାଙ୍କୁ ମାରିଣ ହେବ ରାମଙ୍କ ଘରଣୀ ଦେଖ ରାକ୍ଷସୀ ଏହି ମୁହୂର୍ତ୍ତରେ ତୋର କିଦଚ୍ଛା ଘଟୁଛି ଦଶା ଘଟେଇବ ପୁଣି ଏ ରାକ୍ଷସୀ ସମ୍ପୂର୍ଣ୍ଣ ଫେର ଜଟା ଧରି ଲକ୍ଷ୍ମଣ ଧିକ ତୋର କ୍ଷେତ୍ର କୂଳେ ଜନ୍ମ ସତ ଧିକ ତୋର ପୁରୁଷ ବିକ୍ରମ ସବି ନୁହେଁ କହିଲି ମୁଁ ଅନେକ ପ୍ରକାର ନ ଘେନିଲୁ ବଚନ ମୋହର ଜାଣିଥା ପାପିଷ୍ଟ ଆରେ ଯଦି ଅଛି ଭଲ ଗତି ରାକ୍ଷସୀ ସୁପନକକୁ ବିବାହ କରେ ନଚେତ ରାକ୍ଷସୀ ସୁପନକ ହସ୍ତରେ ଧ୍ୱଂସ ଏଇ ରାକ୍ଷସୀ ସୁପନକ ହସ୍ତେ ଏ ବୀର ଲକ୍ଷ୍ମଣ ପୁଣି ହୋଇବ ଧ୍ୱଂସ ଦେଖ ରାକ୍ଷସୀ ଏହି ମୁହୂର୍ତ୍ତର କି ଦଶା ଘଟୁଛି ଦଶା ଘଟେଇବୁ ପୁଣି ଏ ରାକ୍ଷସୀ ସୁପର୍ଣ୍ଣାକ୍ଷର ଆରେ ଯଦି ଅଛି ତ ଦେହରେ ବୀର ପୁରୁଷ ତାହେଲେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ Ha ha ha!
माया प्रलोभन देखाइबार भंडत बा उपयुक्त शास्ति।